ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁମିତ୍ରା ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ରୋଷେଇ ବହୁତ ବଢ଼ିଆ କରେ। ଥରେ ଖାଇବେ ଆଉ ଯିବେ ଯେ ଯିବେ, ଆଉ ଜମା ଆସିବେନି ଘରକୁ। ମାନେ ଏତେ ଭଲ ରୋଷେଇ କରେ। ଆଉ ଦେଖୁନୁ, ମୁଁ ଭଲ ରୋଷେଇ କରେ ବୋଲି ମୋ ଗେଲୁ ମାମା କେମିତି ଆସି ମୋ ବେକରେ ଅଛି। ସିଏ ବି ରୋଷେଇ ଶିଖିବ। ନିଆଁ ପାଣି କଥା ବେଳେବେଳେ ଭଲ ହୁଏ, ବାକି ପ୍ରାୟ ଟାଇମ୍ ଖରାପ ହୁଏ ଆଉ ପାଞ୍ଚିଆ ଲୁଣିଆ ଟିକେ ହେଇଯାଏ। ତ ଆଜିର ରେସିପି ଥିଲା ଭାତ, ଡାଲି, ପୋଟଳ ଆଳୁ କଷା ଆଉ ପାମ୍ପଡ଼। ତ ଏସବୁ ମୁଁ ବିଲକୁଲ ବି କରିନି। ମୁଁ ଖାଲି ପୋଟଳ ଭାତ ଦେଇକି ଭିଡ଼ିଓ ପାଇଁ ପଳେଇ ଆଇଲି। ତାପରେ ମୋର ଆଜି ଯେତେବେଳେ ରିସେପସନ୍ ପାର୍ଟିରେ ଯିବାର ଥିଲା 4ଟା ବେଳେ, ତ ଆମେ ସବୁ ବାହାରି କରିଥିଲୁ। ତ ବାହାରୁ ବାହାରୁ ଇଭିନିଂ ବି ହେଇଗଲା, ପ୍ରାୟ ହେଇଯାଇଥିଲା। ତ ତ ତାପରେ ଆମେ ଯାଇକି ପହଞ୍ଚିଗଲୁ। ବହୁତ ମଜାମସ୍ତି ଗାଡ଼ିରେ କରିଥିଲୁ। ଏଠି ବରକନ୍ୟା ସାଥୀ ଫଟୋ ଉଠାଇବା ପାଇଁ ବହୁତ ଲମ୍ବା ଲାଇନ୍ ଥିଲା। ତ ଆମେ ଫଟୋ ଫଟୋ ଉଠେଇ ଖାଇ ପିଇକି ବାହାରି ଯାଇଥିଲୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।